ରଥଯାତ୍ରାର ଶେଷ ଭାଗ, ତେଣୁ ଇଏ ପଣା ଦେଲେ କାଲି ପ୍ରଭୁ ଘରକୁ ଫେରିବେ। ଇଏ ଯଜ୍ଞର ଅନ୍ତିମ ପର୍ଯ୍ୟାୟ ବୋଲି ସୂଚଉଛି। ପ୍ରଭୁ ଆପଣ ଏ ଜଗତକୁ ଶଶାଗରା ଧରା ସଂସାରକୁ ଆପଣ ଦୟା କରିବେ। ମହାପ୍ରଭୁ ଆପଣଙ୍କୁ ଦେଖିଦେଲେ ମଣିଷର ସେ ଯେଉଁ ଷଢ଼ଚକ୍ର ଭେଦ ହେବ ମହାପ୍ରଭୁ। ସେଥିପାଇଁ ତ ଭକ୍ତଟିଏ କହେ, ଷଢ଼ଚ୍ଛେଦ ବନ୍ଧନ ଷଢ଼ଚକ୍ର ଭେଦନ ସୋଢ଼ା ସାଧନେ ହୀନ ଜ୍ଞାନ ଷୋଡ଼ଶ ଉପଚାର ଷଢ଼ାଙ୍ଗର ବିଚାର ଷଟ୍କର୍ମେ ମୁହି ସେହି ହୀନ ହେ ନିରାଦୃଶ ଷୋହଳ ଖମ୍ବେ ଦେଇ ଶିର ଷୋଡ଼ଶ କଳା ଘାଟ ଦ୍ୱାର ଭାଙ୍ଗିଗଲା ଭାଙ୍ଗିଗଲା ନିରାଦୃଶ। ଦେଖନ୍ତୁ ଗଢ଼ିବା କେତେ ସମୟ ଲାଗେ। ଭାଙ୍ଗିଗଲା ଭାଙ୍ଗିଗଲା ସକଳ ଜଗତ ତୃପ୍ତ ହୋଇଗଲା। ଭୂମି ଠାରୁ ଭୂମା ପର୍ଯ୍ୟନ୍ତ, ଭୂ ଠାରୁ ଭୁବଲୋକ ପର୍ଯ୍ୟନ୍ତ, ସ୍ୱ ଠାରୁ ମହଲୋକ ପର୍ଯ୍ୟନ୍ତ, ସତ୍ୟଲୋକ ପର୍ଯ୍ୟନ୍ତ, ସଚରାଚର ବ୍ରହ୍ମାଣ୍ଡ ଆଜି ତୃପ୍ତ ହୋଇଗଲା। ମହାପ୍ରଭୁ ଅଧରାମୃତ ପାଇଦେଇ ଆଜି ସକଳ ଅଶରୀରୀମାନେ ମୁକ୍ତ ହେଲେ। ମହାପ୍ରଭୁ ଆପଣ କୋଟି କୈବଲ୍ୟ ନାଥ ଆଜି କୈବଲ୍ୟକୁ ବାଣ୍ଟି ଦେଲେ ମହାପ୍ରଭୁ। ଏ ଅଧରାମୃତ ଆହା ହେଇଗଲା ହେଇଗଲା ପ୍ରଭୁ। ଯେଉଁ ଦୃଶ୍ୟକୁ ଅପେକ୍ଷା କରିଥିଲା ଜଗତ ସେ ଦୃଶ୍ୟ ସମାହିତ ହେଉଛି ମହାପ୍ରଭୁ। ଆପଣ ଯେତେବେଳେ ଦିଅନ୍ତି ଛପର ଫାଡ଼ିକିରି ଦିଅନ୍ତି, ଇଏ ପ୍ରମାଣ। ଦେଖନ୍ତୁ ଯେମିତି ବରଷାର ଧାରା ସତେ ଯେମିତି ରଥରୁ ବୋହି ଯାଉଛି ବୋହି ଯାଉଛି।